ସେପଟେ ଚାଷୀଙ୍କ ସମସ୍ୟା ଏବଂ ଧାନମଣ୍ଡିର ବ୍ୟବସ୍ଥାକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରିଛି କଂଗ୍ରେସ। ଟୋକନ ବ୍ୟବସ୍ଥାକୁ ଚାଷୀ ବିରୋଧ କରି ଆଜିକୁ ଚାରି ଦିନ ହେଲା ଧାନ ବିକୁନଥିବା ବେଳେ ସରକାର କିମ୍ବା ପ୍ରଶାସନ ସେମାନଙ୍କ ଦାବି ଶୁଣୁନାହାନ୍ତି। କୃଷକଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲା ହଟ୍ଟଗୋଳ କରିଥିଲେ, ଗୃହର କାର୍ଯ୍ୟ ଚଳାଇ ଦେଇନଥିଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ ତିନିଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନମଣ୍ଡିରେ ଟୋକନ ବ୍ୟବସ୍ଥାକୁ ନେଇ ଅଚଳାବସ୍ଥା ଜାରି ରହିଛି। 15ରୁ ଧାନ କିଣା ଆରମ୍ଭ ହେବାର ଥିଲା, ଏଯାଏ ଧାନ ପଡ଼ି ରହିଛି। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ସରକାର ପଦକ୍ଷେପ ନିଅନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ଧାନ କିଣାରେ ଟୋକନ ବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଟୋକନ ଏକ ସ୍ୱଚ୍ଛ ବ୍ୟବସ୍ଥା, ଏଥିରେ ଆଧାର ଲିଙ୍କ୍ ହୋଇଛି। 12 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି, ଏହାଦ୍ୱାରା ପ୍ରକୃତ ଚାଷୀ ସୁବିଧା ପାଇବେ। ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ସଜାଗ ଓ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଇଆଡ଼େ କହୁଛନ୍ତି ଚାଷୀଙ୍କ ପାଇଁ ଆମର ଛାତି ଫାଟି ଯାଉଛି, ଏପଟେ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ବାଧ୍ୟ ହେଉଛି କମ୍ ଦାମରେ ଧାନ ବିକ୍ରି କରିବା ପାଇଁ, ଏବଂ ଜିଲ୍ଲା ସ୍ତରରେ ଟୋକନ ଦିଆଯାଉନାହିଁ, ରାଜ୍ୟ ସ୍ତରରୁ ଟୋକନ ଦେବୁ ବୋଲିକରି କହିଲେ, କିନ୍ତୁ ଟୋକନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ସରକାର କହୁଛନ୍ତି ବେପାରୀମାନେ ପାଟି କରୁଛନ୍ତି, ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ କିଏ କରୁଛି? ତମେ କରୁଛ। ଗୋଟେ ପ୍ରକାର ସରକାର ଆଜି ମାନି ନେଇଛନ୍ତି ଯେ ବେପାରୀମାନେ ଧାନ ନେଇକରି ମଣ୍ଡିରେ ରଖିଛନ୍ତି, କିଛି ତାକୁ ସୁଯୋଗ କିଏ ଦେଲା? ଏଇଟା ତାଙ୍କର ଅଭ୍ୟାସରେ ପରିଣତ କିଏ କଲା? ଏଇ ସରକାର କରିଛି। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବାର ଆବଶ୍ୟକତା, ନହେଲେ ମଣ୍ଡିକୁ ପଞ୍ଜାବ ଭଳିଆ ବ୍ୟବସ୍ଥା କରିଦିଅନ୍ତୁ, ଆମେ ମନା କରୁନାହୁଁ। ପଞ୍ଜାବ ହରିୟାନା ଭଳିଆ ମଣ୍ଡିକୁ ଇମ୍ପ୍ରୁଭ୍ କଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଇଟା ପଞ୍ଜାବ ହରିୟାନା ଭଳିଆ ମଣ୍ଡି ବ୍ୟବସ୍ଥା ଅଛି କି ଏଠି? ନାହିଁ। ତ ଆମେ ମଣ୍ଡି ବ୍ୟବସ୍ଥାର ଉନ୍ନତି କରିଦିଅନ୍ତୁ, ଦୁଇଟା ଭିତରେ ଯେଉଁ ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥାର ଉନ୍ନତ ହେଇନାହିଁ ସେ ପର୍ଯ୍ୟନ୍ତ ଯେଉଁ ପ୍ରକାର ଚାଲିଥିଲା ସେ ପ୍ରକାର ଚାଲୁ, ତାର ଟିକେ ସୁଧାରିବାର ଆବଶ୍ୟକତା ଅଛି। ଧାନ ବିକ୍ରି ହେବ, ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣମାତ୍ରାରେ ସଜାଗ ଅଛନ୍ତି, ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି, ଚାଷୀ ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି, ଏବଂ କାହାକୁ ବାଛବିଚାର କରାଯିବ ନାହିଁ। ଏ ବ୍ୟବସ୍ଥା ସରକାର କରିଛନ୍ତି।